ବଲାଙ୍ଗୀରରେ ପ୍ରତିଷ୍ଠିତ ରାଜପରିବାର ବିରୋଧରେ ଘରୋଇ ହିଂସା ଅଭିଯୋଗ ଅନଙ୍ଗ ଉଦୟ ସିଂ ଦେଓଙ୍କର ସ୍ଥାନ ପୁଅ ଅର୍କେଶ ସିଂ ଦେଓଙ୍କର ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କର ପତ୍ନୀ ଅଦ୍ରିଜା ସିଂ। ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ସହ ମାରପିଟ୍ କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଦ୍ରିଜା। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। ଅଦ୍ରିଜା ତାଙ୍କର ପରିବାର ସହ ଏବେ ଉତ୍ତରାଖଣ୍ଡରେ ରହୁଥିବା ବେଳେ ଡେରାଡୁନ୍ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଉତ୍ତରାଖଣ୍ଡ ଡିଜିପି ପୂରା ଘଟଣାର ତଦନ୍ତ ଦାୟିତ୍ୱ ଡେରାଡୁନ୍ ଏସ୍ପିଙ୍କୁ ଦେଇଥିବା ସୂଚନା ମିଳିଛି। ଅର୍କେଶ ଏକଦା ସୁପାରି ଦେଇ ହତ୍ୟା ପାଇଁ ମଧ୍ୟ ଉଦ୍ୟମ କରିଥିବା କଥା ଅଭିଯୋଗ କରିଛନ୍ତି ଅଦ୍ରିଜା। ଏନେଇ ଡେରାଡୁନ୍ର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପଟେ ଅଦ୍ରିଜାଙ୍କର ଏଭଳି ଅଭିଯୋଗ ନେଇ ଅର୍କେଶ ସିଂ ଦେଓ କିମ୍ବା ତାଙ୍କର ପରିବାର ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରର ପ୍ରତିଷ୍ଠିତ ରାଜପରିବାର ବିରୋଧରେ ଇଏ ସଙ୍ଗୀନ ଘରୋଇ ହିଂସା ଅଭିଯୋଗ ଆସିଛି। ଅନଙ୍ଗ ଉଦୟ ସିଂ ଦେଓଙ୍କର ସାନ ପୁଅ ଅର୍କେଶ ସିଂ ଦେଓଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କର ପତ୍ନୀ ଅଦ୍ରିଜା ସିଂ। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଚର୍ଚ୍ଚାରେ ବର୍ତ୍ତମାନ ଉତ୍ତରାଖଣ୍ଡର ଏହି ହାଇପ୍ରୋଫାଇଲ୍ ମାମଲା ଏବଂ ବଲାଙ୍ଗୀର ରାଜପରିବାର ବିରୋଧରେ ଇଏ ସଙ୍ଗୀନ ଘରୋଇ ହିଂସା ଅଭିଯୋଗ, ଏଭଳିକି ସୁପାରି ଦେଇ ମଧ୍ୟ ହତ୍ୟା କରିବାକୁ ଯୋଜନା କରୁଥିବା ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଦେଖନ୍ତୁ, ଇଏ ଆଜିର କଥା ନୁହେଁ, ପ୍ରାୟ 2 ମାସ ଧରିକି ଘରୋଇ ହିଂସା ଘର ଭିତରେ ହିଁ ରହିଥିଲା, କିନ୍ତୁ ରାଜା ଘର ଗୁମର କଥା ବାହାରକୁ ଆସିଛି ଏବଂ ବାହାରକୁ ଆସିଲା ପରେ କଥା ଯାଇକି ଥାନାରେ ପହଞ୍ଚିଛି। ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ବା ଅନ୍ତ୍ରିଜା ଯାହା ପ୍ରତିକ୍ରିୟା ଦେଇଛି, ଅନ୍ତ୍ରିଜା ମଞ୍ଜରୀ ସିଂ ଯାହା କହିଛନ୍ତି, ଡେରାଡୁନ୍ର ଥାନାରେ ସେ ଅଭିଯୋଗ କରିଛନ୍ତି। ଏପରିକି ଆଇଜିଙ୍କ ପାଖରେ ମଧ୍ୟ ଜଣାଇଛନ୍ତି ଯେ ତାଙ୍କ ସ୍ୱାମୀ ଅର୍କେଶ ନାରାୟଣ ସିଂ ଦେଓ ଏବଂ ଘରେ କାମ କରୁଥିବା ହରି ସିଂ ଓ ଅନ୍ୟମାନେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ମାଡ଼ ମାରିଲା ପରେ ସେ ଆସିକି ପୋଲିସ ପାଖରେ ଏ ନେଇକି ସେ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି। କହିଛନ୍ତି ପୋଲିସ ତାଙ୍କର କୌଣସି କଥା ଶୁଣୁନାହିଁ, କିନ୍ତୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ଅର୍କେଶ ନାରାୟଣ ସିଂ ଦେଓ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ କିଛି କିଛି ଜାଗାରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଇଏ ମିଛ କଥା, ସବୁ ପ୍ରକାର ମିଥ୍ୟା ଏବଂ ଯେହେତୁ ମାମଲା ଡେରାଡୁନ୍ କୋର୍ଟରେ ଚାଲିଛି, ବହୁତ କମ୍ ଦିନ ଭିତରେ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ସେ ଯାହା ହଉ, ରାଜାଘର କଥା ବାହାରକୁ ଆସିଛି ଏବଂ ଚର୍ଚ୍ଚାରେ ରହିଛି। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓଙ୍କର ପୁଅ ହେଉଛନ୍ତି ଅର୍କେଶ ନାରାୟଣ ସିଂ ଦେଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କ ନାତି। କିନ୍ତୁ ଅନ୍ୟ ପକ୍ଷରେ ଅନ୍ଦ୍ରିଜା ମଞ୍ଜରୀ ସିଂ ଦେଓ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ବିପି ସିଂଙ୍କ ନାତୁଣୀ। ତ ଇଏ ହାଇ ପ୍ରୋଫାଇଲ ଘରୋଇ ହିଂସା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ରହିଛି ଏବଂ ଯେହେତୁ ଏମାନେ ସାଧାରଣ ଜୀବନରେ ଥାନ୍ତି, ରାଜନୀତିରେ ଥାନ୍ତି। ମନୋରଞ୍ଜନ, ଇଏ ଯୋଉ ବିବାଦ କଥା କୁହାଯାଉଛି, ବିବାହ ପରେ ଯୋଉ ବିବାଦ ହୋଇଥିଲା ପରସ୍ପରଙ୍କ ଭିତରେ, ଯାହାକି ବର୍ତ୍ତମାନ ଘରୋଇ ହିଂସାର ରୂପ ନେଇଛି, ସେ ବିବାଦ ଏକ୍ଜାକ୍ଟଲି କଣ ଥିଲା, କଣ ଅଭିଯୋଗ କରିଛନ୍ତି ଅଦ୍ରିଜା? ଦେଖନ୍ତୁ, କଣ ବିବାଦ ଥିଲା, କାହାକୁ ନେଇକି ବିବାଦ ହେଇଛି ଏବଂ କଣ ପାଇଁ ସେମାନେ ବିବାହ ବିଚ୍ଛେଦ କୋର୍ଟକୁ ଯାଇଛନ୍ତି, ଏ ନେଇକି ବର୍ତ୍ତମାନ ସୁଦ୍ଧା ବାହାରେ ଜଣାପଡି ନାହିଁ। ଯେତେବେଳେ ପ୍ରଥମ କରି ଅନ୍ଦ୍ରିଜା ଘରୋଇ ହିଂସାକୁ ନେଇକି ଡେରାଡୁନ୍ ଥାନାରେ ଯାଇକି ଅଭିଯୋଗ କରିଥିଲେ ଏବଂ ଡେରାଡୁନ୍ର ଆଇଜିଙ୍କୁ ଭେଟିଥିଲେ, ତାପରେ ଉତ୍ତରାଖଣ୍ଡର କିଛି ଗଣମାଧ୍ୟମରେ ଖବର ହେଲା ପରେ ଏ କଥା ପ୍ରଘଟ ହେଇଛି। ଯଦିଓ କଥା ଚର୍ଚ୍ଚାର ବିଷୟ ଥିଲା ଏବଂ ବିଭିନ୍ନ ଜାଗାରେ ଚର୍ଚ୍ଚା ହଉଥିଲା ଦୀର୍ଘ ଦିନ ଧରିକି, ବଲାଙ୍ଗୀର ମଧ୍ୟ ଅର୍କେଶ କିମ୍ବା ଅନ୍ଦ୍ରିଜା ଆସିନାହାନ୍ତି, ତେଣୁ ଏ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ଚର୍ଚ୍ଚା ସିନା ହଉଥିଲା, ଜଣାପଡୁନଥିଲା। ହେଲେ ଉତ୍ତରାଖଣ୍ଡରେ ଅନ୍ଦ୍ରିଜାଙ୍କ ଅଭିଯୋଗ ପରେ ଏ ଘଟଣା ବାହାରକୁ ଆସିଛି, କିନ୍ତୁ ଘଟଣାର ସୂତ୍ରପାତ କୋଉଠୁ ହେଇଥିଲା, କଣ ପାଇଁ ବିବାଦ ହେଇଥିଲା, ଏ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନାହିଁ। ଏଭଳି କି ମନୋରଞ୍ଜନ, ଇଏ ଅଭିଯୋଗ, ସାଂଘାତିକ ଅଭିଯୋଗ ମଧ୍ୟ ଅଦ୍ରିଜା କରିଛନ୍ତି ଯେ ତାଙ୍କୁ ସୁପାରି ଦେଇ ହତ୍ୟା କରିବାକୁ ମଧ୍ୟ ଯୋଜନା କରାଯାଇଥିଲା, ସେ ସେଥିରେ ଆହତ ବି ହୋଇଥିଲେ, ହସ୍ପିଟାଲରେ ବି ଭର୍ତ୍ତି ହୋଇଥିଲେ, ଇଏ ସଙ୍ଗୀନ ଏବଂ ଗୁରୁତର ଅଭିଯୋଗ ବର୍ତ୍ତମାନ। ନିଶ୍ଚିତ ଭାବରେ, ସେ ତ ଏପରିକି ତାଙ୍କ ଶାଢି ଚିରି ଯାଇଥିବା ଏବଂ ତାଙ୍କ ସ୍ୱାମୀ ଏବଂ ଘରେ କାମ କରୁଥିବା ହରି ସିଂ ଏବଂ ଅନ୍ୟମାନେ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଅନ୍ଦ୍ରିଜା ଡେରାଡୁନ୍ରେ ଅଛନ୍ତି, ଅର୍କେଶ ସିଂ ମଧ୍ୟ ଡେରାଡୁନ୍ରେ ଅଛନ୍ତି ଏବଂ ଡେରାଡୁନ୍ର କୋର୍ଟରେ ମାମଲା ଚାଲିଛି। ଡେରାଡୁନ୍ର ଥାନାରେ ମଧ୍ୟ ଅନ୍ଦ୍ରିଜା ଅଭିଯୋଗ କରିଛନ୍ତି, ଡେରାଡୁନ୍ର ଆଇଜିଙ୍କୁ ଭେଟିଛନ୍ତି। ତ ଯାହା ସୂଚନା ମିଳିଛି, ଅନ୍ଦ୍ରିଜା ଖୁବ୍ ଶୀଘ୍ର ହୁଏତ ଓଡ଼ିଶା ଆସିପାରନ୍ତି ଏବଂ ଓଡ଼ିଶା ଆସିପାରିଲେ କିମ୍ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ କୋଉ ଘଟଣାରୁ ଏହାର ସୂତ୍ରପାତ ହୋଇଥିଲା ତାହା ସ୍ପଷ୍ଟ ଜଣାପଡ଼ିବ। ଓକେ ମନୋରଞ୍ଜନ, ଇଏ ସଙ୍ଗୀନ ଗୁରୁତର ଅଭିଯୋଗ, ଏଭଳିକି ପୋଲିସ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ପୋଲିସ କୋଟି ନା କୋଟି କାର୍ଯ୍ୟାନୁଷ୍ଠାନ କିବାର ଗ୍ରହଣ କରିନଥିଲା। ପରବର୍ତ୍ତୀ ସମୟରେ ସେ ନେଇ ଡିଜିପିଙ୍କୁ ସେ ଭେଟି ତାଙ୍କର ଫେରାଦ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।